ବାହାନଗା ରେଳ ଦୁର୍ଘଟଣାରେ ସିବିଆଇର ତନାଘନା ନୋଟିସ୍ ଜାରି ହୋଇଥିବା ଦୁଇ ବରିଷ୍ଠ ଅଧିକାରୀ ଆଜି ସିବିଆଇରେ ହାଜର ହୋଇପାରନ୍ତି। ଷ୍ଟେସନ୍ ମାଷ୍ଟର ଏବଂ ଅନ୍ୟ ଜଣେ ବରିଷ୍ଠ ଅଧିକାରୀ ହାଜର ହୋଇପାରନ୍ତି। ଦୁର୍ଘଟଣା ଦିନ ସେମାନଙ୍କର ଭୂମିକା ଦାୟିତ୍ୱ ସମ୍ପର୍କରେ ପଚରାଉଚରା କରିବ ସିବିଆଇ। ସେପଟେ ଆଜି କିମ୍ବା ଆସନ୍ତାକାଲି ଦୁର୍ଘଟଣାସ୍ଥଳକୁ ଗିରଫ ତିନି ଅଭିଯୁକ୍ତଙ୍କୁ ନେଇପାରେ ତଦନ୍ତକାରୀ ସଂସ୍ଥା। ବାହାନଗା ଷ୍ଟେସନ୍, ଦୁର୍ଘଟଣାସ୍ଥଳ, ରିଲେ ରୁମ୍ ଏବଂ ବାଲେଶ୍ୱର ଷ୍ଟେସନ୍ର କଣ୍ଟ୍ରୋଲ୍ ରୁମ୍ ନେଇପାରେ ସିବିଆଇ। ଆଜି ତିନି ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସିବିଆଇ ଅଧିକାରୀମାନେ ଅଭିଯୁକ୍ତ ଏସ୍ଏସ୍ସି ଅରୁଣ କୁମାର ମହନ୍ତ, ସୋର ଏସ୍ଏସ୍ସି ମହମ୍ମଦ ଅମିର ଖାନ, ଟେକ୍ନିସିଆନ୍ ବପୁ କୁମାରଙ୍କୁ ହସ୍ପିଟାଲକୁ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଣି ଚନ୍ଦକା ଥାନାକୁ ଅଣାଯାଇଛି। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଫୋନ୍ ଲାଇନ୍ ଅଛନ୍ତି। ସତ୍ୟଜିତ, ବାହାନଗା ଟ୍ରେନ୍ ଟ୍ରାଜେଡି ପଛରେ କ'ଣ ରହିଛି ସତ? ରେଳ କର୍ମଚାରୀଙ୍କ ବ୍ୟକ୍ତିଗତ ଅବହେଳା, ନା ପଛରେ ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ର ଅଛି, ନା ବାହ୍ୟ ଶକ୍ତିର ହାତ ରହିଛି? ଏ ସବୁ ଦିଗକୁ ନେଇକି ଯେତେବେଳେ ସିବିଆଇ ତନାଘନା କରୁଛି ଏବଂ ଗ୍ୟାର ଭିତରେ ତିନି ଜଣଙ୍କୁ ଦେଖିବାକି ଗିରଫ କରି ରିମାଣ୍ଡରେ ନେଇ ମଧ୍ୟ ଖୋଳତାଡ କରୁଛି ସିବିଆଇ, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ? ଇଏ ପ୍ରକୃତରେ ସତ ସାମ୍ନାକୁ ଆସିବ କି? ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ତିନି ଜଣ ଯଦି ବା ଦୁଇ ଦିନ ହେଲା ଗିରଫ ହେଲେଣି, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଖବର ହଉଛି, ଯାହା ଆମେ ମଧ୍ୟ ଖବର ଆଜି ଦିନ ସାରା ପ୍ରସାରଣ କରୁଛୁ, ଯେ ଷ୍ଟେସନ ମାଷ୍ଟରଙ୍କୁ ସମନ କରାଯାଇଛି। ଅର୍ଥାତ୍ ଷ୍ଟେସନ ମାଷ୍ଟର ଯାହା କୁହାଯାଉଛି ଆସନ୍ତାକାଲି ବା ମଙ୍ଗଳବାର ସିଏ ହାଜର ହେବେ ସିବିଆଇ ପାଖରେ ଏବଂ ସିବିଆଇ ତାଙ୍କୁ ପଚରା ଉଚରା କରିବ, ତାଙ୍କ ପାଖରୁ ତଥ୍ୟ ହାସଲ କରିବ। ଆପଣ ଦେଖିବେ ପୁରା କାର୍ଯ୍ୟାନୁଷ୍ଠାନ ଯାହା ହେଇଛି, ଯୋଉ ସିଆର୍ଏସ୍ ର ଯୋଉ ରିପୋର୍ଟ ରହିଥିଲା, ସିଆର୍ଏସ୍ ର ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇଛି। ଅର୍ଥାତ୍ ସିଆର୍ଏସ୍ ରିପୋର୍ଟରେ ଦର୍ଶାଯାଇଥିଲା ଯୋଉ ଏଇ ଯୋଉ ଟେକ୍ନିସିଆନ ମାନଙ୍କର ଭୁଲ ରହିଛି, ଏମାନେ ଡାଇଗ୍ରାମ ନେଲେ ନାହିଁ, ଏମାନେ ଠିକ ଭାବରେ ଯୋଉ ଗ୍ରାଫ ମେଣ୍ଟେନ୍ କରିବା କଥା କଲେ ନାହିଁ, ଯାହାଫଳରେ କି ଏଭଳି ଗୋଟେ ଅଘଟଣ ଘଟିଲା। ଠିକ ଅନୁରୂପ ଭାବରେ ଷ୍ଟେସନ ମାଷ୍ଟରକୁ ମଧ୍ୟ ଦୋଷୀ କରାଯାଇ ଦୋଷୀ ସିଆର୍ଏସ୍ ରିପୋର୍ଟରେ ଦର୍ଶାଯାଇଛି। ଆପଣ ଦେଖିବେ ଯେ ଷ୍ଟେସନ ମାଷ୍ଟର ଏସ୍ଓପି ପାଳନ କରିଲେ ନାହିଁ, ଯୋଉ ଯୋଉ ଷ୍ଟେପ୍ ନବା କଥା ସିଏ ନେଲେ ନାହିଁ, ରିକନେକ୍ସନ ମେମୋ ସେ ଦେଇଦେବା ପରେ ମଧ୍ୟ କାର୍ଯ୍ୟ ହଉଥିଲା, ଅର୍ଥାତ୍ ସିଏ ନିଜେ ଉପସ୍ଥିତ ରହି ଏସବୁ ଜିନିଷକୁ ଯାଞ୍ଚ କଲେ ନାହିଁ। ତେଣୁକରି ଯେତେବେଳେ ବର୍ତ୍ତମାନ ଷ୍ଟେସନ ମାଷ୍ଟରଙ୍କ ଉପରକୁ ସମନ ଜାରି କରାଯାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା କିଛି ସନ୍ଦେହ ରହିଛି ଏବଂ ଏନେଇ ଷ୍ଟେସନ ମାଷ୍ଟରଙ୍କୁ ପଚରା ଉଚରା କରାଯିବ। ଦ୍ୱିତୀୟ ପଟରେ ଆପଣ ଦେଖିବେ 304 ଦଫା ଲାଗିଛି ଏବଂ 201 ଦଫା ଲାଗିଛି ଏବଂ ତା ସହିତ ରେଳ ଆକ୍ଟ 153 ଲାଗିଛି। କିନ୍ତୁ ବର୍ତ୍ତମାନ ଇଏ ହଉଛି ଉଦ୍ଦେଶ୍ୟ ନଥାଏ ହତ୍ୟା 304 ଯଦି ଦେଖିବେ, ଯଦି କିନ୍ତୁ ଷଡ଼ଯନ୍ତ୍ରର କୌଣସି ଗନ୍ଧ ଆସୁଛି, ଷଡ଼ଯନ୍ତ୍ର ହେଇଥିବାର କୌଣସି ସୂଚନା ପାଉଛି ସିବିଆଇ, ବା ତାଙ୍କୁ କିଏ ପ୍ରବର୍ତ୍ତାଇଛି ବା ତାଙ୍କୁ କିଏ କହିବା ପରେ ମାନେ ଏଭଳି ଗୋଟେ ତ୍ରୁଟି କରିଛନ୍ତି, ଏଭଳି ଯଦି କିଛି ଘଟଣା ସାମ୍ନାକୁ ସିବିଆଇ ନଜରକୁ ଆସୁଛି, ତାହେଲେ ଇଏ 302 ମଧ୍ୟ ପରିବର୍ତ୍ତନ ହେଇପାରେ। କାରଣ ହତ୍ୟା ସିଧାସଳଖ ସେତେବେଳେ ଆଉ ଉଦ୍ଦେଶ୍ୟ ନଥାଇ ହତ୍ୟା ବୋଲି କୁହାଯିବ ନାହିଁ, ସେଟା କୁହାଯିବ ଯେ ଉଦ୍ଦେଶ୍ୟ ରଖି ହତ୍ୟା, ଅର୍ଥାତ୍ 302 ଦଫା ମଧ୍ୟ ଲାଗିପାରେ। ତେଣୁ କରି କହିବା ଯେ ଏଇ ଯୋଉ 5 ଦିନିଆ ରିମାଣ୍ଡ ରହିଛି, ଏ ରିମାଣ୍ଡ ସମୟରେ ହିଁ ସତ ସାମ୍ନାକୁ ଆସିବ ଯେ ପ୍ରକୃତରେ ଏମାନେ ଅବହେଳା ତ୍ରୁଟି କରିଛନ୍ତି ନା ଆଙ୍କୁ କିଏ ପ୍ରବର୍ତ୍ତା ହେଇଥିଲା ଏ ଘଟଣା କରିବା ପାଇଁ, ଏ ସମ୍ପର୍କରେ ଜଣାପଡ଼ିବ। ସେପଟେ ଷ୍ଟେସନ ମାଷ୍ଟରଙ୍କୁ ନେଇ ମଧ୍ୟ ସସ୍ପେନ୍ସ ରହିଛି, ଯେତେବେଳେ ଷ୍ଟେସନ ମାଷ୍ଟର ଜେରା ହେବେ ତାଙ୍କୁ ପ୍ରକୃତରେ କୋଉ କୋଉ ପ୍ରଶ୍ନ ପଚରାଯିବ, କାହିଁକି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ ଗିରଫ ତିନି ଅଭିଯୁକ୍ତ। ଅନ୍ୟପଟେ ଆପଣ ଯୋଉ ତଥ୍ୟ ଦେଉଛନ୍ତି କି ନୋଟିସ୍ ଜାରି ହୋଇଥିବା ଦୁଇ ଯୋଉ ବରିଷ୍ଠ ଅଧିକାରୀ ସିବିଆଇରେ ହାଜର ହୋଇପାରନ୍ତି, ଆଜି ହାଜର ହୋଇପାରନ୍ତି କି ଷ୍ଟେସନ ମାଷ୍ଟର ଏବଂ ଅନ୍ୟ ଜଣେ ବରିଷ୍ଠ ଅଧିକାରୀ, ତାଙ୍କୁ କୋଉ କୋଉ ଦିଗକୁ ନେଇକି ପଚରା ଉଚରା କରାଯାଇପାରେ ସିବିଆଇ? ଦେଖନ୍ତୁ, ଯାହା ସୂଚନା ଆସୁଛି ସେମାନେ ମଙ୍ଗଳବାର ପାଖାପାଖି ହୁଏତ ହାଜର ହେଇପାରନ୍ତି, ଯୋଉ ରହିଛି ସିବିଆଇ ନିକଟରେ ସେମାନେ ହାଜର ହେବେ ବୋଲି ତାଙ୍କୁ ଯାହା ସମନ କରାଯାଇଛି। ତେଣୁ ଆମେ ଆଶା ରଖିବା ଯେ ଆସନ୍ତାକାଲି ବା ମଙ୍ଗଳବାର ଏଭଳି ଭାବରେ ଯୋଉ ରହିଛନ୍ତି ଷ୍ଟେସନ ମାଷ୍ଟର ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ ଅଧିକାରୀ କୁହାଯାଉଛି, ଯେଉଁମାନେ ହାଜର ହେବେ ସିବିଆଇ ପାଖରେ, ଏବଂ ସିବିଆଇ ପାଖରେ ହାଜର ହେବା ପରେ ସିବିଆଇ ପ୍ରଥମେ ତାଙ୍କୁ ପୂର୍ବରୁ ଦେଖନ୍ତୁ ପ୍ରଥମ ପର୍ଯ୍ୟାୟରେ ଥରେ ଜେରା କରାଯାଇଛି। ଘଟଣା ପରେ ପରେ ଆପଣ ଜାଣିଥିବେ ଯୋଉ ଏସ୍ପି ମହାନ୍ତିଙ୍କୁ ଖଡ଼ଗପୁର ଡିଭିଜନରେ ରଖାଯାଇଥିଲା, କ୍ଷମା କରିବେ, ଖୋର୍ଦ୍ଧା ଡିଭିଜନରେ ରଖାଯାଇଥିଲା ଏବଂ ତାଙ୍କୁ ପଚରା ଉଚରା ମଧ୍ୟ କରାଯାଇଥିଲା। ତେଣୁ ପ୍ରଥମ ପର୍ଯ୍ୟାୟରେ ପଚରା ଉଚରା ଶେଷ ହୋଇଛି, ଇଏ ହଉଛି ଦ୍ୱିତୀୟ ପର୍ଯ୍ୟାୟରେ ପଚରା ଉଚରା କହିପାରିବା, ସମାନ ପରେ ଦ୍ୱିତୀୟ ପର୍ଯ୍ୟାୟ ପଚରା ଉଚରା ହବ। ଏବଂ ଏହି ପର୍ଯ୍ୟାୟରେ ଯଦି ଆପଣ ଦେଖିବେ ସନ୍ଦେହ ଘେରକୁ ଗଲେ ଏମାନେ ଏମାନଙ୍କର ଭୂମିକା ଭୁଲ ଲାଗିଲା, ହୁଏତ ସିବିଆଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଦେଖିବାକୁ ମିଳିପାରେ, କିନ୍ତୁ ଯଦି ସେଭଳି କିଛି ଭୂମିକା ତାଙ୍କର ନ ଲାଗିଲା ତାହେଲେ ସେମାନେ ତାଙ୍କୁ କ୍ଲିନ୍ ଚିଟ୍ ମିଳିପାରେ। ତେଣୁ ଅପେକ୍ଷା ରହିବ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ପଚରା ଉଚରା, ଯାହା କୁହାଯାଉଛି ଆସନ୍ତାକାଲି ବା ମଙ୍ଗଳବାର ଦିନ ଏ ପଚରା ଉଚରା ହେବ ବୋଲି ନିଶ୍ଚିତ ଭାବରେ। କିନ୍ତୁ ଅନ୍ୟପଟେ ଦେଖିବେ କି ସତ୍ୟଜିତ, ଦୁର୍ଘଟଣାସ୍ଥଳକୁ ଗିରଫ ତିନି ଅଭିଯୁକ୍ତଙ୍କୁ ମଧ୍ୟ ତଦନ୍ତକାରୀ ସଂସ୍ଥା ନେଇପାରେ। ବାହାନଗା ଷ୍ଟେସନ କଥା କୁହାଯାଉଛି, ଯୋଉଠି ଦୁର୍ଘଟଣା ଘଟିଥିଲା ଦୁର୍ଘଟଣାସ୍ଥଳ ଗ୍ରାଉଣ୍ଡକୁ, ରିଲେ ରୁମ୍, ବାଲେଶ୍ୱର ଷ୍ଟେସନର କଣ୍ଟ୍ରୋଲ ରୁମ୍କୁ ମଧ୍ୟ ସିବିଆଇ ନେଇପାରେ। କେବେ ନେଇପାରେ ସେନି କିଛି ଅପଡେଟ୍ ରହିଛି କି ଆପଣଙ୍କ ପାଖରେ?
देखो रिमांड पीरियड मंगलवार दिन शेष होती तेणु जदि घटनास्थल को नब कोर्ट वेरीफाई कर रिमांड सर पूर्व हम एसबु तेणु जहां जना पड़ी हुए तो आज आसंता काली घटनास्थल को जदि नब किंतु अंपटे जो सूचना आसी पहुंचुची जे घटनास्थल को न नहीं पारे मत सीबीआई कारण समस्त जो डाटा रेकर्ड रही है रिले रूम्र से डाटा गुड़ी को वर्तमान सीबीआई कलेक्ट करगुड़ी आनी जांच कराई जो अधिकारी मानते बयान और सेदिन जो रिले रूम्र जो डाटा रही से डाटा को मिला जाऊँ प्रकृत में जो बयान दूसरी आ डाटा प्रकृत में मैच खाऊ कि ना प्रकृत बयान सत्यता रोचे कि ना ए संपर्क में जांच कर तेणु प्रकृत घटनास्थल को नब नब ना एत स्पष्ट होना कि जहां कहुच हुए तो दुर्घटना घटी प्राथमिक तदंतरु जना पड़ा क्यों परिस्थिति रे एमती हला दुर्घटना परे काहेकि प्रमाण नष्ट करबा उद्यम कर षड्यंत्र रही कि सहित जो कथा कहते सन्देह जाऊँ सीबीआई अधिकारी किसी आ पचरे हुए तो किसी षड्यंत्र थे दफा परिवर्तन हो पारे तो यार भितर गिरफ्तारी संख्या बढ़ी पारे कि आगे बिल्कुल भाव में देखो गिरफ्तारी संख्या जब आम कह आग को बढ़ा जो सीबीआई रहा प्राथमिक पर्यायर गिरफ सीबीआई कर गिरफ हूँ प्राथमिक पर्याय रही है परवर्त संख्य गिरफ्तारी संख्या बढ़ो सीबीआई नजर बहुत जन अच्छा स्थान में सीबीआई स्थान में आप देखिए बहुत अधिकारी रही बहुत जन को पचराउचरा प्राय 10-12 जन अधिकारी वर्तमान पचराउचरा कर भूमिका उपर सीबीआई तीक्षण नजर रखी और जांच कर 40 पेज सीआरएस रिपोर्ट कथा आप देखिए 40 पेज सीआरएस रिपोर्ट में संपूर्ण भाव में लिखा जाता है ये जे गुरुतर अवहेला गुरुतर त्रुटि होनेक अधिकारी रही जो गुड़ा टेलिकम ट्राफिक डिपार्टमेंट जो अधिकारी रही भूल रोच स्टेशन मास्टर भूल रोच रिले रूम रो कंट्रोल रोचर भूल रोच रिपोर्ट कथा कहते सप्ताहधरी सीबीआई सीआरएस रिपोर्ट को तन्न तन कर तर्जमा कला किसी कौन सब गुरुत्वपूर्ण टिप्स सामना को आसीचु मामलें गोटे अपराधिक षड्यंत्र दिग देखा कि खोजापी सीबीआई जेरा करने समय तीन अभियुक्त को सत्यजित मुहामुहि जेरा करे कि हुए तो तीन जन को मुहामुहि जेरा कले अनेक हुए तो गुरुत्वपूर्ण तथ्य सामना को आसी पारे बिल्कुल देखो प्रथम कथा हूँ जो सीआरएस रिपोर्ट आप देखिए 40 पेज रो रिपोर्ट दि जाता है 40 पेज रिपोर्ट भितर अनेक तथ्य दि जाए मुख्यतः जो किभली भाव में दुर्घटना घटला ए दुर्घटना समय रे कहार भूमिका कौन थिला ए दुर्घटना रे कोई जगह त्रुटि है और बड़ कथ हूँ सीआरएस रिपोर्ट दर्शाई गोटे त्रुटि नुहे बहुत गुड़िक अवहेला है घटना गोटे पूर्व 2016 मसीह घटी पश्चिमबंग एक स्टेशन ले किंतु तापरे मध्ये एभली गोटे घटना घटला जितेबाला गोटे सर्किट चेंज करागला किंतु डायग्राम प्रस्तुत करागला नाही बड़ रेल विभाग जो वरिष्ठ अधिकारी छथि ताकू डायग्राम देखा गला नाही अपघटना जको दुर्घटना घटला जेमति प्राथमिक तदंतर जणा पड़ी किंतु सिग्नलिंग इंटरलॉकिंग सिस्टम ठीक भापरे काम करूछि ना नाही वरिष्ठ अधिकारी माने जांच करबा कथा वरिष्ठ अधिकारी को भूमिका कोन रहिछि से नै जितेबाला सीबीआई खोलताड़ करूछि एते करे स्टेशन मास्टर को मध्य खूब शीघ्र पचराउचरा करा जेबा हुए त आगो को गिरफ्तारी संख्या बढ़ी परे सत्यजित खबर ऊपर नजर रखंतो।